No, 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 no. अभी मजा आएगा ना। कौन डिस्कशन चलती ଆପଣ ତ ଦେଖିଥିବେ ଆକୁ ବୋଧେ ଆମ ଜିଗିରି ରେଡିଓ ନୁହେଁ ତରଙ୍ଗରେ ରମି ଆପଣ ତ ଦେଖିଲେ କହିବାକୁ ପଡିବନି ହେଲା। ଏ ହଉଛି ପୋହଳା ମାଛ ଆପଣ ତ ଖାଇଥିବେ ଆଉ ମାନେ ପୁଣି ବଳିଆ ସିଂ ଫ୍ୟାମିଲି ଏକ୍ସପ୍ରେସ ବ୍ଲଗ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ ଭଲ ଥିବେ ମୋ ଆଶାରେ ଅଛି। ସେକେଣ୍ଡ ବ୍ଲଗ ପୁଣି ଆସିଯାଇଛି ତ ଆଜି ଆମର ଆଜି ଆହୁରି ଗୋଟେ ଭଲ ଏକ୍ସାଇଟମେଣ୍ଟ ଦିନ ଆଜି କ'ଣ ପାଇଁ ନା ଆମର ଯେଉଁ ମୁଁ କଲେଜ ପଢ଼ୁଥିଲି ସେ ଟାଇମ୍ରେ ଆମେ ଗୋଟେ କଲେଜରେ ଆମେ 5 ବର୍ଷ ମୁଁ ପଢ଼ିଛି ତ ଆଜି ଆମେ ବହୁତ ବର୍ଷ ପରେ ଗୋଟେ ଗେଟ୍ ଟୁଗେଦରର ଆରେଞ୍ଜମେଣ୍ଟ ହେଇଛି ଯେଉଁଟାକି ଆମେମାନେ କରିଛୁ ସେଇଟା ପୁରା ଆଜି ଆପଣଙ୍କୁ ଦେଖେଇବି ତ ଆପଣ ଦେଖିବେ ଆପଣଙ୍କୁ କେମିତି ଲାଗୁଛି ଲାଇକ୍ ସେୟାର କମେଣ୍ଟ କରିବେ ଯେମିତି ହେଲେ ନୂଆ ଚ୍ୟାନେଲ ଆପଣଙ୍କ ସପୋର୍ଟରେ ହିଁ ଆଗକୁ ଆପଣ ଦେଖୁଥାନ୍ତୁ ଭିଡ଼ିଓ ଆଜି ବହୁତ ସାରା ମସ୍ତି ହେବ ହେଲା। ମୁଁ ଆପଣ ସବୁକିଛି କଭର ଅପ୍ କରିବି କାରଣ ଫାର୍ଷ୍ଟ ଭିଡ଼ିଓଟା ଥିଲା ତ ସେଇଟା ମୁଁ ଜାଣିନଥିଲି କେମିତି କ'ଣ ହେବ ବୋଲି କିଛି ଭୁଲ ହେଇଥିଲା ମିଷ୍ଟେକ୍ ହେଇଥିଲା ଯାହା ବି ଭୁଲ ହେଇଛି ମିଷ୍ଟେକ୍ ହେଇଛି ଦୟାକରି କହୁଛି ଆପଣ କମେଣ୍ଟରେ କୁହନ୍ତୁ କ'ଣ ମୁଁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି କ'ଣ ନାହିଁ କେମିତି ଫାର୍ଷ୍ଟ ଭିଡ଼ିଓ ଯେଉଁ ଦେଖିଥିବେ ସମସ୍ତେ ଦୟାକରି କମେଣ୍ଟ କରିବେ ଭଲ ହେଇଥିଲେ ବି ଖରାପ ହେଇଥିଲେ ମୋତେ କମେଣ୍ଟ କରିବେ ଆଉ କ'ଣ ଇମ୍ପ୍ରୁଭ୍ କରିବାର ଅଛି ସେଇଟା ବି କହିବେ ମୋତେ ନୂଆ କେମିତି ଜାଣିବା ନ କହିଲେ ଆପଣମାନେ କେମିତି ଜାଣିବା। ମୁଁ ବର୍ତ୍ତମାନ ୱେଟ୍ କରିଛି ସାଙ୍ଗକୁ ସେ ଆସୁଛି ଆସିଲେ ଆମେ ସବୁ କିଣାକିଣି କରିବାକୁ ଯିବୁ ଯେହେତୁ ଗେଟ୍ ଟୁଗେଦର ବହୁତ ସାରା ଆଇଟମ୍ ହେଉଛି ତ ଆମେମାନେ ହିଁ ବୁଝାବୁଝି କରୁଛୁ ବହୁତ ବର୍ଷ ଦୀର୍ଘ 8-9 ବର୍ଷ ପରେ ଆମେ ଗେଟ୍ ଟୁଗେଦର କରୁଛୁ ଆଉ ବହୁତ ସାରା ମଜା ହେବ ଆଜି କିନ୍ତୁ ଆପଣ ଷ୍ଟେ ଟ୍ୟୁନ୍ ଥାଆନ୍ତୁ ସଦାବେଳେ। ସାଙ୍ଗ ବର୍ତ୍ତମାନ ପଳେଇ ଆସିଛି ମୁଁ ବାହାରିଲି କିଣାକିଣି କରିବା ପାଇଁ ବିଶ୍ୱ ଆମ ହାଇ ଟିକେ କରିଦିଅ ରେଡ଼ି ଯିବା ବସ ହଉ ଚାଲ ବନ୍ଦ କରି ଚାଲ। ହଉ ଟାଟା ଡୁଗୁ ଟାଟା ଓ କ'ଣ କରିବି ବୁଲିବ ହଁ ମ୍ୟାଡ଼ାମ ହାଇ କରିଦିଅ ଭଲସେ ହାଇ କରୁନ ଏଇ ଏପଟେ ବି ଲାଜ ଛାଡ଼ିନି ପଳେଇଲେ ଗୋଟେ ପ୍ରକାର ନେଲେ ଆଜି ପରିବା କରିବେ ଟିକେ ମାଛ ପାଇଁ ଯାଉଛୁ ଆମେ ମାଛ ନେବାର ଅଛି ଟିକେ ମାଛ ଆଉ ଚିକେନ୍ କିଣା ସଇଲା ବର୍ତ୍ତମାନ ଆମେ ଚାଲୁ ଆମର ସବୁ ଜିନିଷ ହେବ ତାପରେ ଆମେ ବାହାରିବୁ ସବୁ କିଣାକିଣି ସରିଗଲା ବର୍ତ୍ତମାନ ଫାଇନାଲି ଆଉ ଖାଲି ଆଇଁଷଟା ଆମେ ନେଇକି ଯାଉଛୁ ଭୋଜି ସ୍ପଟ୍ ଉପରକୁ ଆପଣ ସେ ଭୋଜି ସ୍ପଟ୍ଟା ଦେଖିବେ ବଢ଼ିଆ ମନ୍ଦିରଟେ ମାଆଙ୍କ ମନ୍ଦିର ବଢ଼ିଆ ଲାଗିବ ମାନେ ଫାଇନାଲି ଆମେ ପହଞ୍ଚିଗଲୁ ରୋଷେଇ ଜାଗାକୁ ରୋଷେଇ ଆମର ବର୍ତ୍ତମାନ ସବୁ ଷ୍ଟାର୍ଟ ହେଇଗଲାଣି ଖାଲି ସନ୍ତୋଷ ଭାଇନା ହାଏ କରିଦିଅ ମୁଁ ଖାଉଛନ୍ତି ରୋଷେଇ ତାଙ୍କ ସବୁ ରୋଷେଇ ଦାୟିତ୍ୱ ତାଙ୍କର ସିଏ କରିବେ ଆମର ଭାଇ ଆମର ସବୁ ଗାଁ ଭାଇ ମାନେ କିଛି କେହି ପର ଲୋକ ନୁହନ୍ତି ରୋଷେଇ ଆଇଟମ୍ ଲୋକ ସବୁ ରେଡ଼ି ହେଇଯାଇଛି ଠିକ୍ ଟାଇମ୍ରେ ରୋଷେଇ ଶେଷ ହେବ ପିଲା ଆସିବ ଧୂଆଁ ଉଡ଼ିବ ଆଜି ପୁରା ଆଇଁଷ ଫାଇଁଷ ସବୁ ରେଡ଼ି ଆମ ଗ୍ୟାଙ୍ଗ ବି ରେଡ଼ି ହେଇକି ଅଛନ୍ତି ବର୍ତ୍ତମାନ ବସିଛନ୍ତି ପୁରା ଆମ କଲେଜ ବେଳର ଗ୍ୟାଙ୍ଗ ଏଇ ସୌମ୍ୟ ହେଲା ହାଇ କରିଦିଅ ଟିକେ ଆଉ ବିଶୁ ତ ଆମର ଦେଖିଥିଲେ ସକାଳେ ଦେଖିଛନ୍ତି ଆପଣ ଇଏ ମଞ୍ଜୁରୀ
ମନ୍ଦିର ଆମର ଆଉ ସେପଟେ ଆମ ଧୁଆ ଧୁଇ ଚାଲିଛି ବାସନ ହେରିକା। ହଉ ସାର୍ ଏଇ ଆଉ ଶୁଭମ ମେନ୍ ଲୋକ ଆଉ ସ୍ୱାଗତ ସୁଶୀଲ ଆମେ ଛୋଟ ହଁ ଗୋଟେ ସାପ ବି ଦେଖିଲୁ ଆମେ ଏବେ ଚାଲିଛି ହଉ ରେଡି ନେଇକି ଆସ। ଜଣ୍ଟି ଆମର ପଳେଇ ଆସିଲେ ଦେଖନ୍ତୁ ଆଏ ଜଣ୍ଟି ରେଡି ସୋନୁ ଇଏ ଆମର ହଉଛି ବେଷ୍ଟ ଷ୍ଟୁଡେଣ୍ଟ 504 ରଖିଥିଲେ +2 ରେ। ଫଟିଟା ପୁରା ଭଲସେ ଜମୁଛି ବହୁତ ବର୍ଷ ପରେ। କେତେ ବର୍ଷ ପରେ ଜଣ୍ଟି ତମେ କେତେ ବର୍ଷ ପରେ ହବ? 6-7 ବର୍ଷ ନା। ଶୁଭମ ଗୋଟେ କଣ କହୁଛି କିନ୍ତୁ କହିପାରୁନି ଯେହେତୁ ଭିଡିଓଟା ହଉଛି ତ ଡିପ୍ରେସନ। ହଉ କିଏ ମୁଁ ଦେଖି ଆସିନି ତ ଦେଖୁ ପଚାରେ ରହୁଛନ୍ତି ସାଇଡରେ କିନ୍ତୁ ଉପରେ ପୁଅ ପିଲା ରହୁଛନ୍ତି ହେଲା। ଏତେ ମସ୍ତି ଟାଇମ୍ ଭିତରେ ଟିକେ ଚାଲୁ ପନିରଟା ଅଣା ହେଇନଥିଲା ଆଉ ଛୋଟ ମୋଟ ଜିନିଷ କିଛି ଅଛି 4-5ଟା ଯିବୁ କାରଣ ଗାଧେଇ ପାଧେଇ ସବୁ ଜିନିଷ ଧରିକି ଆସିଲେ ପୁଣି ହବ ଆଉ। ଆପଣ ସେମିତି ଥାଆନ୍ତୁ ଦେଖିବେ କ'ଣ ମଜା ଆଜି ହେଉଛି। ଆଜି ବହୁତ ସାରା ମଜା ହେବାକୁ ଅଛି। ହ୍ୟାଲୋ ସାଙ୍ଗମାନେ ମୁଁ ଘରକୁ ଆସିଲି ଫ୍ରେଶ୍ ହେଇକି ବାହାରୁଛି। ଜାଣିଥିବେ କହିଥିଲି କୁଆଡ଼େ ଯାଉଛି ଆମର ଆଜି ବ୍ୟାଚ୍ ଫିଷ୍ଟ ହେଉଛି ତ ସେଠି ଆମେ ଯାଉଛୁ। ସେଠି ଢେର ସାରା ମସ୍ତି କରିବା। ଚାଲ କେତେ ବାଟ ଗଲା ଗାଡ଼ି ପାଖରେ ହେଇଗଲା ଗାଡ଼ି କେତେ ବାଟ ଗଲା ଯେ ଆଉ କେତେ ସମୟ ଲାଗିବ ମିନିମମ୍ ଆଉ ଘଣ୍ଟାଟା। ରେଡ଼ି ମଟନ୍ଟା ଟିକେ ଦେଖିଦେବା କେମିତି ହେଇଛି। ରେଡ଼ି ମଟନ୍ ପୁରା ରେଡ଼ି ହେଇଗଲାଣି। ବାକି ଇଏ ତ ଭାଜି ବଢ଼ିଆ ହେଇକି ଅଛି। ପକୋଡ଼ା ବି ରେଡ଼ି ହେଇଗଲାଣି ଖାଲି ପନିରଟା କଟା ହେଇକି ଛଣା ହେବ। ଗୋଟେ ପୋଟଳଟା ଭଜାକି ରଖା ହେଇଛି। ଦହି ବାଇଗଣ ବି ରେଡ଼ି। ଡାଲି ବି ରେଡ଼ି ଚୋଖା ମାର୍କା ଡାଲି ଗୋଟେ ଅନ୍ନ ବି ରେଡ଼ି। ସ୍ୱାଗତ ଆମର ବହୁତ କାମ କରିଛନ୍ତି ପୁରା ହାଲିଆ ହେଇଗଲାଣି ଦେଖନ୍ତୁ ତାଙ୍କ ହେଲାଣି ପିଲାଟା ଝଡ଼ିଗଲାଣି। ସକାଳୁ ଆସିକି ପିଲାଟା ଖଟିଲାଣି। ନା ଏବେ ନୁହେଁ ଆମର ସେତେବେଳର ଅଭ୍ୟାସଟା ବି ଅଛି। ଇଏ ଉମା ଭାଇ ଆମର ଉମା ଭାଇ ବି ଆମେ ବହୁତ ପୂର୍ବରୁ ଆସିଲେଣି। ଆଉ ବିଶ୍ୱଭାଇରେ ତ ଆମର ଅଛୁ ଆପଣ ତ ଦେଖିଥିବେ ସକାଳୁ ଆଉ ଦାତା ବିଧାତା ସିଏ ସବୁ ଦାତା କଣ ସିଏ ସକାଳୁ ଟେଣ୍ଟ ହଣ୍ଡା ଆଣିଛି ଯୋଉ ତୁ ଥିଲୁ ଆଉ କିଏ ଥିଲା ମଞ୍ଜୁ ଥିଲା ହଁ ସ୍ୱାଗତ ଥିଲା ନାଇଁ ସ୍ୱାଗତ କମତି ଭାବିବେନି କେତେବେଳେ ହଁ ଦାତା ବିଧାତା ନା ବେଜିତ ନାଇଁ ଆଉ ଇଏ ସୁଶୀଲ ମହାନ ତ ଭଲ କଥାଟା କହିଥାନ୍ତି ଆସୁନି ପାଟିକି ଅପରେଟର ରେଡି। ଆମର ଗେଟ୍ ଟୁଗେଦର ଚିଫ୍ ଗେଷ୍ଟ ଆସିଲେ ଆମର ଚିଫ୍ ଗେଷ୍ଟ ଆସିଲେ ଆଉ ତମ ପାଇଁ ଗୋଟେ ଭଲ ସରପ୍ରାଇଜଟା ଆମେ ରଖିଛୁ ହେଲା ଦିଆହବ। ବ୍ୟସ୍ତ ନାହିଁ ଆମେ ସବୁ ଦିଆହବ। ଆଉ ଆମ ବ୍ୟାଚ୍ର ସବୁଠୁ ଏବେ ରୋମିଓ ହିରୋ ମହେଶ୍ୱର ଆସିକି ପହଞ୍ଚିଲା ଆମ ଗହଳରେ। ଆମ ଗହଳ ସ୍ୱାଗତ କର ଟିକେ ହାତ ହଲେଇ ଦିଅ। ରେଡି ଆସ। ନା ତମକୁ ସ୍ୱାଗତ କରିବା ପାଇଁ ଆମେ ଏତେ ସମ୍ମାନ ଦଉଥିଲୁ। ତମେ ଆସିଲ ତ ତମେ ଆସିଲ ଫୁଲମାଳ ଗୋଟେ ଆସୁଛି। ଏଇଟା ହଉଛି ଭାଇ ମାନେ ଆମ ପ୍ଲେସ୍ ସାଙ୍ଗମାନେ ବହୁତ କିଛି ମଜା ହବାକୁ ଯାଉଛି। 2ଟା ପିଲା ଏବେ ଆସି ପହଞ୍ଚିଲେ। ଆସ୍ତେ ଆସ୍ତେ ପିଲା ଆସିବେ ସବୁ ଷ୍ଟାର୍ଟ ହେବେ। ତ ଆପଣ ଖାଲି ଜାଗାଟା ଦେଖନ୍ତୁ ଏରିଆଟା କେମିତି ହେଇଛି ମନ୍ଦିରଟା କେମିତି ହେଇଛି ଖାଲି ଦେଖନ୍ତୁ। ମାଙ୍କ ପାଖକୁ ଯିବା ଚାଲନ୍ତୁ। ଜଟିଆଣୀ ମନ୍ଦିର ଏଟା ବହୁତ ପୁରାତନ ମନ୍ଦିର ମାନେ କୁହାଯାଏ ଯେ ଇଂରେଜ ବେଳର ଶାସନର ମନ୍ଦିର ଇଏ। ଦେଖନ୍ତୁ ମାଙ୍କ ମୁଖ ଦର୍ଶନ କରନ୍ତୁ ଏତେ ଭଲ ହେଇଛି ମାଙ୍କ। ଜୟ ମା ଜଟିଆଣୀ ମାଙ୍କ ମନ୍ଦିର ଏଇଟା। ଏଠି ପଛପଟେ ବି ଆଉ ଦେବୀଙ୍କ ମନ୍ଦିର ଅଛି ଏଠି।